ଓମ୍ ନମଃ ଶିବାୟ। ଶିବରାତ୍ରିର ଆଜି ପବିତ୍ର ଦିନ ଅବସରରେ ମୁଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଭଗବାନ ଶିବ, ହଳାହଳ ବିଷ ପାନ କରୁଥିବା ଶିବ ଆପଣଙ୍କ ଠାରୁ ସମସ୍ତ ଦୁଃଖ, କଷ୍ଟ, ଅସୁବିଧା ନେଇଯାଇ ଆପଣମାନଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରନ୍ତୁ। ଆପଣଙ୍କ ଜୀବନ ସୁଖମୟ ହେଉ। ଶିବରାତ୍ରିର ପବିତ୍ର ଦିନ ଅବସରରେ ମୁଁ କିଛି ଶିବରାତ୍ରିର ପବିତ୍ର ରହସ୍ୟର କଥା ଆପଣଙ୍କ ନିକଟକୁ ଆଣିଛି। ଭାବୁଛି ଏହା ଆପଣଙ୍କର ପ୍ରକୃତ ରହସ୍ୟକୁ ଚିହ୍ନିବାରେ ସାହାଯ୍ୟ କରିବ, ଆପଣଙ୍କର ସ୍ୱରୂପକୁ ଜାଣିବାରେ ସାହାଯ୍ୟ କରିବ, ଆପଣଙ୍କୁ ସ୍ୱସ୍ଥିତିରେ ବିରାଜିତ ହେବାରେ ସାହାଯ୍ୟ କରିବ। ଅର୍ଥାତ୍ ଦୁଃଖ ହେଉ କିମ୍ବା ସୁଖ ହେଉ, କୌଣସି ପରିସ୍ଥିତିରେ ଆପଣ ନିଜର ସ୍ଥିତିରୁ ହଲଚଲ ହେବେ ନାହିଁ। ଶିବରାତ୍ରିର ପବିତ୍ର ଦିନ ଅବସରରେ ଆଜି ଆମେ ଜାଣିବା, ଶିବ ମନ୍ଦିର ଭିତରେ ସବୁବେଳେ ଶିବଲିଙ୍ଗଙ୍କୁ ଗର୍ଭରେ ରଖାଯାଏ, ତାହା ପୁଣି ଗୋଟିଏ ପାହାଚ ତଳକୁ ସ୍ଥାପନା କରାଯାଇଥାଏ। ଲୋକମାନେ ଯେତେବେଳେ ପୂଜା କରିବା ପାଇଁ ଯାଆନ୍ତି, ପାହାଚ ତଳକୁ ଯାଇଥାନ୍ତି ଏବଂ ପୂଜା କରିଥାନ୍ତି। ମାତ୍ର ଅନ୍ୟ ସବୁ ଦେବଦେବୀମାନଙ୍କୁ ଆସନ ବା ମଣ୍ଡପ ଉପରେ ସ୍ଥାପନା କରି ପୂଜା କରିଥାନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ନା, କ'ଣ ଶିବଙ୍କ ପାଇଁ କୌଣସି ଆସନ ନାହିଁ? ଯେମିତି ମୋ ମନରେ ବି ପ୍ରଶ୍ନ ଉଠୁଥିଲା। ଶିବ କଥାମୃତରେ ବର୍ଣ୍ଣିତ ରହିଛି, ଯେତେବେଳେ ଜଣେ କନ୍ୟା, ଯିଏକି ଜଣେ ଶିବ ଭକ୍ତ ଥିଲେ, ଶିବଙ୍କର ପୂଜା କରିବା ପାଇଁ ଏକ ଆସନ ନିର୍ମାଣ କରିଥିଲେ, ସେତେବେଳେ ପରମପିତା ପରମାତ୍ମା ଶିବ ଉଚ୍ଚ ଦିଗ୍ବଳୟରୁ ଆହ୍ୱାନ ପୂର୍ବକ କହିଥିଲେ, ଅଧର୍ମର ମାତ୍ରା ଧରାପୃଷ୍ଠରେ ବଢ଼ିଲେ ମୁଁ ଅବତରଣ କରି ଗୁପ୍ତ ନିର ଅହଙ୍କାରୀ ରୂପେ କାର୍ଯ୍ୟ କରି ଧର୍ମ ପ୍ରତିଷ୍ଠା ପାଇଁ ଜ୍ଞାନ ଦେଇଥାଏ। ଦୁନିଆରେ ଯେକୌଣସି ବ୍ୟକ୍ତିକୁ ଆସନ ପ୍ରାପ୍ତ ହେଲେ ତାହା ମଧ୍ୟରେ ଗର୍ବ ଆସ୍ତେ ଆସ୍ତେ ବଢ଼ିଯାଇଥାଏ। ସତ କହିଲେ ନା? ମାତ୍ର ପରମପିତା ଶିବଙ୍କ ଠାରେ ଉଚ୍ଚରୁ ଉଚ୍ଚ ଶକ୍ତି ରହିଛି। ସେ କେତେ ନିରଅହଙ୍କାରପୂର୍ଣ୍ଣ, ତାଙ୍କ ପାଖରେ କୌଣସି ଅହଙ୍କାର ନାହିଁ। କିପରି ସେ ଜ୍ଞାନ ଗଙ୍ଗାକୁ ଅନବରତ ପ୍ରଦାନ କରୁଛନ୍ତି, ଆପଣମାନେ କେବେ ଭାବିଛନ୍ତି? ତେଣୁ ତାଙ୍କ ପାଇଁ ଯେଉଁ ପୂଜା ହୁଏ, ତାହା ଗର୍ଭଗୃହ ମଧ୍ୟରେ ହୋଇଥାଏ। ଅର୍ଥାତ୍ ପରମାତ୍ମାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ସମସ୍ତେ ନିରଅହଙ୍କାରୀ ହେବା ଆବଶ୍ୟକ। ନିଜର ଧନ, ଦୌଲତ, ଐଶ୍ୱର୍ଯ୍ୟ, ମୁଁ ଏ ବଂଶରେ ଜନ୍ମ, ଏସବୁକୁ ପ୍ରଥମେ ଭୁଲିଯିବା ଆବଶ୍ୟକ। ମନେ ରଖିବା ଆବଶ୍ୟକ, ଆମେ କିଛି ଗୋଟେ ପାର୍ଟ କରିବା ପାଇଁ ଏଠାକୁ ଆସିଛେ। ଆମ କାମ ସମ୍ପୂର୍ଣ୍ଣ ହେଇଗଲା, ପୁଣି ଆଉ ଥରେ ଆମେ ସେ ପରମପିତାଙ୍କ ନିକଟକୁ ଫେରିଯିବା। ଆମେ ସମସ୍ତେ ଶରୀର ମଧ୍ୟରେ ଏକ ଆତ୍ମିକ ଶକ୍ତି ଭାବରେ ରହିଛୁ। ଅର୍ଥାତ୍ ଯେତେବେଳେ ଶରୀରରୁ ଆତ୍ମା ବାହାରିଯାଏ, ସେତେବେଳେ ଆମେ ସମସ୍ତେ ଶବ ହେଇଯାଇଥାଉ। ପରମାତ୍ମାଙ୍କର ସନ୍ତାନ ରୂପେ ଆମର ମଧ୍ୟ ନିଜସ୍ୱ ସ୍ୱରୂପ ରହିଛି। ଯେମିତି ଆମେ ମନ୍ଦିରକୁ ଗଲେ ଶାନ୍ତି ଅନୁଭବ କରୁ, ଶକ୍ତି ଆମ ଦେହକୁ ଆସିଯାଏ, ଆମ ଦେହରେ ଗୋଟେ ପବିତ୍ରତା ଆସିଯାଏ, ଆନନ୍ଦ ଲାଭ କରୁ। ପବିତ୍ର ହେବା ପାଇଁ ଆମେ ପବିତ୍ର ଡ୍ରେସ୍ ପିନ୍ଧିକି ଯାଇଥାଉ, ନୂଆ ଡ୍ରେସ୍ ପିନ୍ଧିକି ଯାଇଥାଉ। କିନ୍ତୁ ଏସବୁର ଗୋଟେ ତାତ୍ତ୍ୱିକ ଅର୍ଥ ରହିଛି, ଆମେ ସମସ୍ତେ ଭିତରୁ ଶାନ୍ତ ହେବା ଦରକାର, ଆମର ଭିତରର ଶକ୍ତିକୁ ଅନୁଭବ କରିବା ଦରକାର। ଆତ୍ମାର ସ୍ୱରୂପ ପ୍ରଥମତଃ ପବିତ୍ରତା, ତାକୁ ଆମେ ନିଜ ଭିତରେ ଧାରଣ କରିବା ଦରକାର। ପଞ୍ଚ ଇନ୍ଦ୍ରିୟକୁ ର ବିକାରକୁ ଭୁଲି ନିଜର ସ୍ଥିତିରେ ବଶବର୍ତ୍ତୀ ହେବା ଆବଶ୍ୟକ। ମାତ୍ର ଏସବୁକୁ ଭୁଲି ଆମେ ପଞ୍ଚ ଇନ୍ଦ୍ରିୟର ବିକାରର ବଶବର୍ତ୍ତୀ ହେଇ ପତିତ ହେଇଯାଉଛୁ। ସେଥିପାଇଁ ଯେତେବେଳେ ମନ୍ଦିରକୁ ଆମେ ଯାଉଛୁ, ଭଗବାନଙ୍କୁ କହୁଛୁ, ହେ ପ୍ରଭୁ, ମୁଁ ପାପୀ, ମୁଁ କପଟୀ, ମୋତେ ଉଦ୍ଧାର କର, ମୋତେ ଶାନ୍ତି ଦିଅ। ଗୋଟେ କ୍ଷଣ ଭିଡ଼ ମଧ୍ୟରେ ବି ମନ୍ଦିରରେ ଗୋଟେ କ୍ଷଣ ଯଦି ଆମେ ଭଗବାନଙ୍କର ସ୍ମୃତିକୁ ଦେଖିଦେଉଛୁ, ସାଙ୍ଗେ ସାଙ୍ଗେ ଆମ ଭିତରେ ଗୋଟେ ଗୋଟେ ଆକର୍ଷଣ ଶକ୍ତି, ଗୋଟେ ଚାର୍ମିଂନେସ୍ ପଳେଇ ଆସୁଛି। ଅର୍ଥାତ୍ ଆଜି ସେଇ ଅନ୍ଧାର ପତିତ ମଧ୍ୟରେ ଆମେ ଆଜି ଶିକାର ହେଇଯାଇଛୁ। ତେଣୁ ପରମାତ୍ମା ଶିବଙ୍କୁ ଏ ଘୋର ଅନ୍ଧକାରରୁ ମୁକ୍ତି ପାଇବା ପାଇଁ ଆମେ ଜାଗରଣ କରୁଛୁ, ଜାଗୃତି କରୁଛୁ। ଦୀପ ଜାଳି ନିଜର ଆତ୍ମାକୁ ଜାଗୃତି କରୁଛୁ, ମନେ ପକାଉଛୁ ଆମେ ସେଇ ଦୈବୀ ପିତାଙ୍କର ସନ୍ତାନ, ସେଇ ପରମାତ୍ମାଙ୍କର ସନ୍ତାନ। ଆମେ ଆଜି ଉପବାସ ରହୁଛୁ କାହିଁକି ନା ଉପବାସ ଅର୍ଥାତ୍ ଉପରେ ବାସ, ଯିଏ ଉପରେ ବାସ କରିଛନ୍ତି ତାଙ୍କୁ ଆମେ ମନେ ପକାଉଛୁ। ଆମ ଭିତରେ ଥିବା ଆତ୍ମା ମସ୍ତିଷ୍କର ଭ୍ରୁକୁଟି ମଧ୍ୟରେ ସ୍ଥିତ ହୋଇ ରହିଛି। ସେଇ ଭ୍ରୁକୁଟି ମଧ୍ୟରେ ଆମେ ସ୍ଥିତ ହୋଇ ରହି ପରମଧାମରେ ଥିବା ପରମାତ୍ମାଙ୍କ ସହିତ ଆମେ ସଂଯୋଗ ସ୍ଥାପନା କରିବା, ତାଙ୍କୁ ମନେ ପକାଇବା ଏବଂ ଶପଥ ନେବା। କେବଳ ଦୁଃଖ ସମୟରେ ନୁହଁ, ତାଙ୍କୁ ଆମେ ଦୁଃଖ କେବଳ ଅର୍ପଣ କରିଦେଲେ ଚଳିବ ନାହିଁ, ଦୁଃଖ ଅର୍ପଣ ସହିତ ସୁଖ ସମୟରେ ବି ମନେ ପକାଇବା। ଅର୍ଥାତ୍ ଦୁଃଖ ଆସୁ କିମ୍ବା ସୁଖ ଆସୁ, ଆମେ ସବୁବେଳେ ସ୍ୱସ୍ଥିତିରେ ସ୍ଥିର ରହିବା। ଓମ୍ ଶାନ୍ତି। ଆଜିର କଥାମୃତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଏସବୁ ଜିନିଷ ନିଶ୍ଚିତ ଭାବରେ ଆପଣଙ୍କର ଆତ୍ମଶକ୍ତିକୁ ଜାଗ୍ରତ କରିବ। ପୁଣି ଦେଖାହେବ, ପୁଣି ଆସିଯିବି ନୂଆ ଏକ କିଛି ଅଚିହ୍ନା କଥା ସହିତ। ରହୁଛି, ନମସ୍କାର।